ବହୁତ ଜୋର ଘଡ଼ଘଡ଼ି ବର୍ଷା ହେଉଛି। ଜଲ୍ଦି ଜଲ୍ଦି ଯାଇକି କାଠକା ଉଠାଇଦେବା। ବଡ଼ ମା' କହିଛନ୍ତି ନହେଲେ ମାଡ଼ ପଡ଼ିବ। ଅଳ୍ପ ଅଳ୍ପ ନେଇକି ଉଠାଇଦେବା। ଆଉ ଥରେ ଆସିଲେ ହାଟ୍ ଗୋଟେ ଛୋଟ କାଠଟା ଥିଲା। ଜଲ୍ଦି ଜଲ୍ଦି ଉଠାଏ। ଉଠୁ ଉଠୁ ଜଲ୍ଦି ଜଲ୍ଦି ଉଠାଇ ନେବା। ବର୍ଷା ଆସୁଛି। ବହୁତ ଜୋରସେ ଘଡ଼ଘଡ଼ି ବର୍ଷା ହେଉଛି। ଚୁପଚାପ ଉଠାଇ ଚାଲିଯିବା। କେତେ ଗୁଡ଼ାକ ଅଛି କାଠ। ମୁଁ ଜୀବନରେ କାଠ ଉଠାଏନି। ଖାଲି କହିଲେ ବୋଲି ଆଜି ଘରେ କେହି ନାହାନ୍ତି ତ ସେଥିପାଇଁ ଟିକେ ଉଠାଇ ଦେଉଛି କାଠ ମାଠ। ଆଉ କ'ଣ କରିବ କୁହ? ଯେତେ ହେଲେ ବି ଘରର ଛୋଟ ପୁଅ ଟିକେ କାମ ଫାମ କରିତେ ପଡ଼ିବ ଆଉ। କାଠ ଗୋଟେ ପଡ଼ିଗଲା। ହଉ ଆସେ। ହଉ ଯାଏ ଏବେ କାଠ ଗୁଡ଼ିକୁ ନେଇକି ସିଢ଼ି ତଳ ପଛରେ ରଖିଦେବା। ଫିଙ୍ଗି ଦିଏ ତାକୁ। ଯାହା ବଡ଼ ମା' ଆସିଲେ ସିଏ ସଫାସୁଫି କରିବ। ଆମକୁ ଏତେ କରିବାକୁ ପଡ଼ିବ ନାହିଁ। ସିଏ ଯାଉଛି ଆଉ ସେ କରିବ। ଆମେ କିଛି କରିପାରିବା ନାହିଁ। ଆଉ କିଛି ଚୁପଚାପ ଯିବା। ହାତ ଫାତ ଟିକେ ଧୋଇଦେବା। ଚୁପଚାପ ହାତ ଫାତ ଧୋଇକି ହେ କବାଟଟା ମାରିନି ଭୁଲିଗଲି। ଯାଏ ମାରିଦିଏ। କବାଟଟା ଆଗରେ ଅଛି। ଚୁପଚାପ ଯାଇ କବାଟଟା ଟିକେ ମାରିଦିଏ। କବାଟଟା ମାରିଦିଏ। ସାଇଡ଼ରେ ଗୋଟେ ବେଟ୍ ଥିଲା ନା କ'ଣ ଦେଖିଦେବା। ବେଟ୍ଟା ବେଟ୍ ଟିକେ ଖେଳିଦେବା ବେଟ୍ରେ ଆଉ। ଟିକେ ଖେଳିବା। ମୁଁ ତ ଛଅ କିଛି ମାରିପାରେନି। ଏତେ ବଡ଼ ଶରୀର କିଛି ଫାଇଦା ନାହିଁ। ତ ଟିକେ ପ୍ରାକ୍ଟିସ୍ ସେମିତି ଚାଲେ। ଚୁପଚାପ ବେଟ୍ଟା ରଖିଦେବା। ବହୁତ ଘଡ଼ଘଡ଼ି ବର୍ଷା ହେବ। ଚୁପଚାପ ବେଟ୍ ରଖିକି ଶାନ୍ତିରେ ଶୋଇଯିବା। ଜୟ ଜଗନ୍ନାଥ। ଶୋଇଗଲୁ ଆମେ। ବାଏ।